ଆଜି ଆମେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଓଡ଼ିଆ ବହିର ହିମକାଳ ବିଷୟ ଅଛି, ସେ ବିଷୟରେ କିଛିଟା MCQ question answer discussion କରିବା। ଭଲସେ କୋଶ୍ଚିନ୍ ଗୁଡ଼ାକୁ ଦେଖିବ ଆଉ ଆନ୍ସର୍ ମନେ ରଖିବ। ଠିକ୍ ଅଛି, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। Question number 1, ହିମକାଳ କବିତାର କବି କିଏ? ଠିକ୍ ଉତ୍ତର ହେଉଛି ଦୀନକୃଷ୍ଣ। ହିମକାଳ କବିତାର କବି ହେଉଛନ୍ତି ଦୀନକୃଷ୍ଣ। Question number 2, ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦର ଅଂଶ ବିଶେଷ? ଅପସନ୍ ଦେଖ, ଅଷ୍ଟମ, ନବମ, ଏକାଦଶ, ଦଶମ। ଠିକ୍ ଉତ୍ତର ହେଉଛି ଏକାଦଶ। 3 ନମ୍ବର ପ୍ରଶ୍ନ, ଦଣ୍ଡଧର କହିଲେ କାହାକୁ ବୁଝ? ରାଜା, ଯମଦେବତା, ପୁଲିସ, ବିଚାରପତି। ଠିକ୍ ଉତ୍ତର ହେଉଛି ବିଚାରପତି। ଯିଏ ଦଣ୍ଡ ଦିଅନ୍ତି ତାଙ୍କୁ ଦଣ୍ଡଧର ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଭୁଲ। ଦଣ୍ଡଧରର ଅର୍ଥ ହେଉଛି ଯମଦେବତା। ତ ଦଣ୍ଡଧର କହିଲେ ବିଚାରପତି ଲେଖିବନି। ଦଣ୍ଡଧର କହିଲେ ଯେ ଦଣ୍ଡ ଦିଏ ତାକୁ ଦଣ୍ଡଧର ବୋଲି କୁହାଯାଏ, କିନ୍ତୁ ଏ ଜାଗାରେ ଦଣ୍ଡଧରର ଅର୍ଥ ଯେ ଦଣ୍ଡ ଧାରଣ କରନ୍ତି, ସେ ହେଉଛନ୍ତି ଯମଦେବତା। ନେକ୍ସଟ କହିଲା, ପଦ୍ମିନୀର ସ୍ୱାମୀ କିଏ? ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ପୁଷ୍କରିଣୀ। ପଦ୍ମିନୀ ହେଉଛି ପଦ୍ମ, ତାର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ମନେ ରଖିବ। 45 ନମ୍ବର ପ୍ରଶ୍ନ, ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ପାଣି, କ୍ଷୀର, ମହୁ, ଘିଅ। ମିତ୍ର ସହିତ କ୍ଷୀର ପ୍ରାଣତ୍ୟାଗ କରେ। ଏହାର ଅର୍ଥ ହେଉଛି କ୍ଷୀର ନୀରର ସମ୍ପର୍କ, ପାଣି ଓ କ୍ଷୀରର ସମ୍ପର୍କ, ସେଥିପାଇଁ ମିତ୍ର ସହିତ କ୍ଷୀର ପ୍ରାଣତ୍ୟାଗ କରେ। ନେକ୍ସଟ କ୍ୱେଶ୍ଚେନ୍, କୋଟି ବ୍ରହ୍ମାଣ୍ଡ ନାଥ କିଏ? କୃଷ୍ଣ, ଜଗନ୍ନାଥ, ରାମ, ରାଜା। କୋଟି ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ଜଗନ୍ନାଥ। 47 ନମ୍ବର ପ୍ରଶ୍ନ, ସରି, ଏଠି ଭୁଲ ଅଛି ନମ୍ବରିଂଟା। ନେକ୍ସଟ କ୍ୱେଶ୍ଚେନ୍, ଚିତ୍ରଭାନୁର ଅର୍ଥ କ'ଣ? ନିଆଁ, ପାଣି, ଖରା, ରେଜେଇ। ମନେ ରଖିବ, ଚିତ୍ରଭାନୁର ଅର୍ଥ ହେଉଛି ନିଆଁ। 48 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ବ୍ୟକ୍ତି ପଦ୍ମ ସହିତ ସମ୍ପୃକ୍ତ ନୁହନ୍ତି? ବ୍ରହ୍ମା, ସୂର୍ଯ୍ୟ, ଲକ୍ଷ୍ମୀ, ଯମ। ଠିକ୍ ଉତ୍ତର ହେଉଛି ଯମ। 49 ନମ୍ବର ପ୍ରଶ୍ନ, ଶୀତକାଳରେ ପଦ୍ମର ଜଳିଯିବାକୁ କ'ଣ ଭାବରେ ଗ୍ରହଣ କରିଛନ୍ତି? ଭାଗ୍ୟଫଳ, ପୁଣ୍ୟବଳ, ଦୈବବଳ, ପାପଫଳ। ଠିକ୍ ଉତ୍ତର ହେଉଛି ଭାଗ୍ୟଫଳ। 50 ନମ୍ବର ପ୍ରଶ୍ନ, ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ଉତ୍ତର ହେଉଛି ଦକ୍ଷିଣ। ନେକ୍ସଟ କ୍ୱେଶ୍ଚେନ୍, ଆନନ୍ଦରେ ଲୋକ କାହାର ସେବା କଲେ? ଶୀତର, ଅଗ୍ନିର, କୃଷ୍ଣଙ୍କର, ଦେବୀଙ୍କର। ଠିକ୍ ଉତ୍ତର ହେଉଛି ଅଗ୍ନିର। 52 ନମ୍ବର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚେନ୍, ହସନ୍ତି କହିଲେ କ'ଣ ବୁଝ? ହସୁଥିବା ଝିଅ, ସକାଳର ସୂର୍ଯ୍ୟକିରଣ, ନିଆଁ ଉମ୍ ହୋଇ, ଉଦିତ ଚନ୍ଦ୍ର। ଠିକ୍ ଉତ୍ତର ହେଉଛି ନିଆଁ ଉମ୍ ହୋଇ। ଶେଷ ପ୍ରଶ୍ନ, ନିମ୍ନଲିଖିତ କେଉଁ ନାମଟି ସୂର୍ଯ୍ୟଙ୍କର ନୁହେଁ? ସହସ୍ରାଂଶୁ, ସହସ୍ରାକ୍ଷ, ବିକର୍ତ୍ତନ, ଦିବାକର। ଠିକ୍ ଉତ୍ତର ହେଉଛି ସହସ୍ରାକ୍ଷ। ଆଜି ଯେତିକି ପଢ଼ା ହେଲା, ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇକି ଥାଅ। ଆଗକୁ ପ୍ରତ୍ୟେକ ବିଷୟରେ ଏମିତି ଛୋଟ ଛୋଟ ଭିଡ଼ିଓ ଆଣିବି, MCQ question, 1 mark, 2 mark ଏମିତି ଭିଡ଼ିଓ ଆସିବ। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଅ, କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କର। Thank you.